କୁମ୍ଭ ରାଶି ଦ ଟେମ୍ପରେନ୍ସ ଟୁ ଅଫ୍ ୱାନ୍ସ ପେଜ୍ ଅଫ୍ ସୋର୍ସ ଆପଣଙ୍କ ପାଇଁ ଏକ ହାର୍ଡ଼ୱାର୍କ ବା ପରିଶ୍ରମ ଦ୍ୱାରା ହିଁ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଆପଣ ଯେତେ ପରିଶ୍ରମ କରିବେ ତା'ର ଫଳ ତୁରନ୍ତ ମିଳିବ। ହାୟର ଅଥରିଟିଙ୍କ ସହିତ ଡିସ୍କସନ୍ ମିଟିଂ ଯଦି ଅଛି ଇଏ ବହୁତ ଭଲ ରହିବ। ଆପଣ ଟ୍ରାନ୍ସଫର୍ ହେବାକୁ ଚାହୁଁଛନ୍ତି ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ। ଯେଉଁମାନେ ପଲିଟିକାଲ୍ ଫିଲ୍ଡରେ ଅଛନ୍ତି ହାୟର ପୋଜିସନ୍ରେ କାମ କରୁଛନ୍ତି ଆପଣ ଆଜି ଫୋନ୍ କରନ୍ତୁ ଅନ୍ୟମାନଙ୍କ ସହିତ ଯିଏ ଟିକେ ଏଇ ହାୟର ଲେବୁଲ୍ରେ ଅଛି କଥାବାର୍ତ୍ତା କରିବା ପାଇଁକି ନିଶ୍ଚୟ କରିନିଅନ୍ତୁ। କ୍ୟାରିୟର୍ ଦିଗରୁ ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ଆପଣଙ୍କ ପାଇଁ ଶୁଭରଙ୍ଗ ରେଡ୍ କଲର୍ ଶୁଭ ସଂଖ୍ୟା 9 ଶୁଭ ସମୟ 9:35 ପ୍ରତିକାର ହେଉଛି। ଆପଣ ଛେନାରେ ତିଆରି ହୋଇଥିବା ମିଠା ପ୍ରସାଦ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ ଆଶୀର୍ବାଦ ପ୍ରାପ୍ତି ହେବ।